ପିଲାମାନେ, ଆଜି ଆମର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୂର୍ବ ଭିଡ଼ିଓରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ପୁନର୍ବାର ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ରିଭିଜନ୍ କ୍ଲାସ୍ ହେଇଯିବ। ପୂର୍ବ ଭିଡ଼ିଓରେ ଆମେ ଯେଉଁ ଦୁଇଟି ପ୍ରଶ୍ନର ଉତ୍ତର ଦେଇନଥିଲୁ, ସେ ଦୁଇଟି ପ୍ରଶ୍ନର ଉତ୍ତର ପ୍ରଥମେ ଦେଇଦେବି। ପୂର୍ବରୁ ଆମେ ସଚି ରାଉତରାୟଙ୍କ ଉପରେ 10ଟି ପ୍ରଶ୍ନ ଆଲୋଚନା କରିଥିଲେ। ନବମ ପ୍ରଶ୍ନ ଥିଲା, ପଲ୍ଲୀ ସକାଳ କବିତା କେଉଁ ନାମରେ ପ୍ରଥମେ ପ୍ରକାଶ ପାଇଥିଲା? ପ୍ରଭାତ ଆଗମେ ନାମରେ ପ୍ରକାଶ ପାଇଥିଲା, 1933 ମସିହାରେ ସହକାର ପତ୍ରିକାରେ ପ୍ରକାଶ ପାଇଥିଲା। ଦଶମ ପ୍ରଶ୍ନ ଥିଲା, ଧୋବଲି ସାହୁ ସଚି ରାଉତରାୟଙ୍କ କେଉଁ କବିତାର ଚରିତ୍ର? ପଲ୍ଲୀ ସଞ୍ଜ। ଆଜି ଭିଡ଼ିଓର ପ୍ରଥମ ପ୍ରଶ୍ନ ଆମେ ଦେଖିବା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କହିଲେ ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତ, ଏହା କେଉଁ ଆଲୋଚକଙ୍କ ମତ? ଏହା ଥିଲା ଗୋଲକ ବିହାରୀ ଧଳଙ୍କର ମତ। ଦ୍ୱିତୀୟ ପ୍ରଶ୍ନ, ଛତିଶା ନିଯୋଗ କେଉଁ ରାଜାଙ୍କ ସମୟରେ ହୋଇଥିଲା? ଅନଙ୍ଗ ଭୀମ ଦେବ। ତୃତୀୟ ପ୍ରଶ୍ନ, ଓଡ଼ିଶାର ଭୌମକର ରାଜବଂଶ ସମ୍ପର୍କରେ କିଏ ପ୍ରଥମେ ଆଲୋଚନା କରିଥିଲେ? ବିନାୟକ ମିଶ୍ର। ଚତୁର୍ଥ ପ୍ରଶ୍ନ, କରଣୀ ଲିପିର ପ୍ରଚଳନ କେବେ ହୋଇଥିଲା? ମୋଗଲ ରାଜତ୍ୱ ସମୟରେ। ପଞ୍ଚମ ପ୍ରଶ୍ନ, ଯାଜପୁର ସିଦ୍ଧେଶ୍ୱର ମନ୍ଦିର ଶିଳାଲେଖ କେଉଁ ରାଜାଙ୍କ ଦ୍ୱାରା ଖୋଦିତ ହୋଇଥିଲା? ଚତୁର୍ଥ ନରସିଂହ ଦେବଙ୍କ ଦ୍ୱାରା ଖୋଦିତ ହୋଇଥିଲା, 1394 ମସିହାରେ। ଷଷ୍ଠ ପ୍ରଶ୍ନ, ଓଡ଼ିଆ ଲିପିରେ ପୁଚ୍ଛର ପ୍ରୟୋଗ କେଉଁମାନେ ଆରମ୍ଭ କରିଥିଲେ? ତୋଷାଳୀର ଭୌମବଂଶୀ ରାଜାମାନେ। ସପ୍ତମ ପ୍ରଶ୍ନ, the Oriya script is more akin to proto Bengali than to modern Bengali, ଏହା କିଏ କହିଥିଲେ? କୁଞ୍ଜ ବିହାରୀ ଦାସ ତ୍ରିପାଠୀ, ସରି, କୁଞ୍ଜ ବିହାରୀ ତ୍ରିପାଠୀ। ଅଷ୍ଟମ ପ୍ରଶ୍ନ, ଲୋକନାଟକକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ, ଅଭିନୟ, ନୃତ୍ୟ, ସଙ୍ଗୀତ, ବାଦ୍ୟ। ଅଭିନୟ ପ୍ରଧାନ, ନୃତ୍ୟ ପ୍ରଧାନ, ସଙ୍ଗୀତ ପ୍ରଧାନ, ବାଦ୍ୟ ପ୍ରଧାନ, ଏଭଳି ଭାବରେ ଚାରି ଭାଗରେ ଲୋକନାଟକକୁ ବିଭକ୍ତ କରାଯାଇଛି। ନବମ ପ୍ରଶ୍ନ, ଅରକ୍ଷିତକୁ ଦୈବ ସାହା, ଏହା କେଉଁ ପ୍ରକାର ଲୋକୋକ୍ତି? ଦଶମ ପ୍ରଶ୍ନ, ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ଏ ଦୁଇଟି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ଏହିପରି ନୂତନ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ଆଉ ଯେଉଁ ବିଷୟ ଗୁଡ଼ିକ ଆପଣମାନଙ୍କ ପାଇଁ ଅଣାଯାଇ ନାହିଁ, ସେଇଗୁଡ଼ିକ ଆଣିବା ପାଇଁ ଆମେ ଚେଷ୍ଟା କରିବୁ।